ଖଟ୍ୱାଙ୍ଗ ବଂଶରେ ଦଶରଥ ଜନ୍ମ ନେଇଥିଲେ। ଦଶରଥଙ୍କ ଔରସରୁ ଜାତ ହେଲେ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଚାରି ଭାଇ। ସ୍ୱୟଂ ବିଷ୍ଣୁ ଶ୍ରୀରାମ ରୂପରେ ଜନ୍ମ ହୋଇଥିଲେ। ଲକ୍ଷ୍ମଣଙ୍କ ସହ ମିଶି ନାରଚ ରାକ୍ଷସ କବଳରୁ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କଲାପରେ ଗୁରୁଙ୍କ ସହ ସୀତାଙ୍କ ସ୍ୱୟଂବରରେ ଯୋଗଦେଇ ସୀତାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ପିତୃସତ୍ୟ ପାଳନ ଅର୍ଥେ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହ ବନବାସ କରୁଥିବା ସମୟରେ ରାବଣ ସୀତାଙ୍କ ରୂପରେ କାମାସକ୍ତ ହୋଇ ତାଙ୍କୁ ମାୟା ବଳରେ ହରଣ କଲା। ସୁକୌବାଚ କବନ୍ଧ ନାମେ ମହାସୁର ବେଗେ ନାସିଲେ ପ୍ରାଣ ତାର ତହୁଁ ଚଳିଲେ ଦୁଃଖ ମନେ ମିଳିଲେ ଋଷ୍ୟ ମୁକ ବନେ ସୁଗ୍ରୀବ ତୁଲେ ମିତ୍ର କରି ସେ ବନେ ବାଳି କି ସଂହାରି ଅଙ୍ଗଦ ହନୁମାନ ତୁଲେ ସମୁଦ୍ର ନିକଟେ ମିଳିଲେ ପ୍ରିୟା ବିଚ୍ଛେଦେ ଦୁଃଖ ମନ ଜାଣିଲେ ବରୁଣ ରାଜନ ସ୍ୱଭାବେ ଦୁର୍ଗମ ଗଭୀର ଧମନ୍ତି ମଗର କୁମ୍ଭୀର ତକ୍ଷଣେ ନିଜ ରୂପ ଧରି ରାମର ପାଦେ ନମସ୍କାରୀ ଅନେକ ସ୍ତୁତି ବାକ୍ୟ କଲା ସେତୁ ବନ୍ଧନେ ମାର୍ଗ ଦେଲା। ବୋଲଇ ଭାବ ଭକ୍ତି ବହି ରାବଣ ବଧ କରି ତୁହି ସକଳ ଅସୁର ସଂହାରି ବେଗେ ତୁ ଲଭ ନିଜ ନାରୀ ତୋଜସରହୁ ଦଶ ଦିଶେ ମୁନିଏ ଗାଇବେ ହରସେ ପ୍ରହାର ଅସୁର ସମୂହେ ସମୂଳେ ହନ୍ତି ଜେଣେ କ୍ଷୟେ ସୁଗ୍ରୀବ ଲକ୍ଷ୍ମଣ ସହିତେ ଗନ୍ଧମାଦନ ହନୁମନ୍ତେ ଏ ଆଦି ରକ୍ଷ ବଳ ତୁଲେ ରାବଣ ସଂହାର ତୁ ବଳେ ହେମନ୍ତ ବରୁଣର ବାଣୀ ଶୁଣି ଚଳିଲେ ରଘୁମଣି ସଙ୍ଗତେ ଘେନି କପି ବଳ ଲଙ୍କାରେ ସଂଯୋଜିୟ ନଳ ରାକ୍ଷସ ତୁଲେ ଯୁଦ୍ଧ କରି ଅନେକ ବଳ ତା ସଂହାରି ସୀତା ହରଣ ଦୋଷ ଫଳେ ସଂଗ୍ରାମେ ନସିଲେ ସକଳେ ଦେଖିଣ ବୀରଙ୍କ ମରଣ ରଥ ଆରୋହିଲା ରାବଣ ମାତଳି ଘେନି ଦିବ୍ୟ ଜାନେ ମିଳିଲା ରାମ ସନ୍ନିଧାନେ ରାମ ରାବଣ ମୁଖ ଚାହିଁ କହନ୍ତି କୋପ ଭର ହୋଇ ମୋ ନାରୀ ଆଣିଲୁ ଚୋରାଇ ତପ ପ୍ରଭାବେ ଗର୍ବ ବହି ଆଜ ସରିଲା ତପ ଫଳ ହେଳେ ଗଞ୍ଜିବି ତୋର ବଳ ହେମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ ବଜ୍ର ସମାନ ରାମ ସର ଭେଦିଲା ରାବଣ ହୃଦର ରଥୁ ପଡ଼ିଲା ଭୂମି ତଳେ ଦଶ ବଦନୁ ଶୁଣି ଗଳେ ଭୂମି କମ୍ପିଲା ଥର ହର ଶବଦ ଶୁଭେ ହାହାକାର ରାବଣ ହତ ଶୁଣି କର୍ଣ୍ଣେ ସମ୍ଭ୍ରମେ ଅନ୍ତପୁର ଜନେ ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉଭାରିଲେ ରୋଦନ କରନ୍ତି ବିକଳେ ଶବଦେ ଭୁବନ ଉଛୁଳେ ରାବଣ ଭାଇ ବିଭୀଷଣ ଥିଲା ଯେ ଶ୍ରୀରାମେ ଶରଣ ତାହାକୁ ଦେଲେ ମନ୍ଦୋଦରୀ ଲଙ୍କାରେ ଅଭିଷେକ କରି ବୋଇଲେ ପ୍ରଭୁ ରଘୁବୀର ଏବେ ତୁ ପ୍ରେତ କାର୍ଯ୍ୟ କର ହେମନ୍ତ ଆଜ୍ଞା ତାକୁ ଦେଲେ ଅଶୋକ ବିପିନେ ମିଳିଲେ ସୀତା ଦେଖିଲେ ବେନି ଡୋଳେ ଅଧୋବଦନେ ବୃକ୍ଷ ମୂଳେ ରାମ ବିଚ୍ଛେଦ ଦୁଃଖ ଭର ଶୁଖିଛି ସୁରଙ୍ଗ ଧର ନୟନେ ଅଶ୍ରୁ ଜଳ ପୁରୀ ହାସିତା ବୋଲି କରେ ଧରି ସ୍ୱାମୀର ସନ୍ତୋଷ ବିହିଲେ ଶ୍ରୀରାମ ହସ୍ତେ ହସ୍ତେ
কল্পে ভোগ কর বিভীষণকু রাজা করি রাম বিজয়ে নিজ পুরী পিতা দেশে বনবাস পুরিলা 14 বরষ রাম বিজয়ে ইন্দ্র চাহি স্বর্গ কুসুম বরসই গগনে দেবে পন্থী পন্থী রাম বিজয় উচ্চারন্তি রাম বিচ্ছেদে দুঃখ মনে ভরত থিলা তপবনে বলকল পিন্ধি কটি সূত্রে পিঙ্গল জটা শিরে বহে রাত্রে ভূমিরে বীর শোই রাম পাদুকা অগ্রে থোই নিশ্চল চিত্তে নিত্যে ধ্যায় সে রাম মুনি গণ তুলে ভরত আশ্রমে মিলিলে তাহার হস্ত রাম ধরি সদয় চিত্তে কোଳ କରି রাম লক্ষ্মণ হনুমন্ত সঙ্গতে চলিলে ভরত রাম পাদুকা শিরে সোহে তপস্বী রূপে জনমোহে মিলিলে অযোধ্যা নিকটে সরজু নদী পূর্ব তটে রামর আগমন পথে মিলিলে পাত্র পুরোহিতে বেদ শবদে বিপ্রজনে শঙ্খ দুন্দুভি বাদ্য শোনে